ଆଜି ଏମିତି କ'ଣ ହେଲା ଯତି କାରଣରୁ ଆମକୁ ଚାଉଳ ବିକିକି ଆମେ କଲୁ ମ୍ୟାଗି ବାଲା ପାର୍ଟି। ତ ଆଜିର କଥା କିଛି ଏମିତିକି ମୁଁ ସକାଳୁ ଉଠିକି ପଳେଇ ଆସିଥିଲି ବେଲ ଆଡ଼େ ଘରକୁ ଯିବା ପୂର୍ବରୁ ମୋତେ ଲାଗିଲା ମୁଁ ଝାଡ଼ା ଫେରିଲି ତ ଦାନ୍ତ ଘଷି ନଥିଲି। ସେଥିପାଇଁ ଦାନ୍ତ ଘଷିକି ମୁଁ ପଳେଇ ଆସିଲି ଘରକୁ ଆସିକି ଦେଖିଲି ପଖାଳ ଭାତ ଭଜା ହେଇଥିଲା, ତାପରେ ପାକଲା ଆମ୍ବ ବି ହେଇଥିଲା। ଆମ୍ବ ସିଜନ୍ ଯେହେତୁ ଆମ୍ବ ବି ହେଇଥିଲା। ତାପରେ ପଖାଳ ଭାତ ନାଦି ସାରିଲା ପୂର୍ବରୁ ଆସିକି ପହଞ୍ଚି ଯାଇଥିଲା ଆମର 10 ଟଙ୍କିଆ ଡବଲ୍ ବାଲା ମ୍ୟାଗି। ତ ଫାଷ୍ଟ ବସାଇବା ଆମେ କଢ଼ାରେ ଟିକେ ପକାଇବା ସୋରିଷ ତେଲ, ରିଫାଇନ୍ ତେଲ, ଆପଣ ଯେଉଁ ତେଲ ପକାଇବେ ଚଳିବ। ତାପରେ ପକାଇଲେ ଲଙ୍କା, ତାପରେ ପକାଇଲେ ପିଆଜ ପକାଇ ଭଲ ଭାବରେ ତାକୁ ଭାଜି ଦେଇ ସାରିଲା ପରେ ସେଥିରେ ପକାଇଲି ବଏଲ୍ କରିଥିବା ମ୍ୟାଗିକୁ ସେଥିରେ ପକାଇଦେଲି। ତାପରେ ଦେଇକି ସେଥିରେ ପକାଇଲି ମ୍ୟାଗି ମସଲା। କେମିତି ବନାନ୍ତି ଏଇଟା ମୁଁ ଜାଣିନି, ଯଦି ମୋ ବନାଇବାଟା ଟିକେ ଭୁଲ ଥିବ ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇଦେବେ, ଠିକ୍ ଅଛି। ତାପରେ ହେଇଗଲା 15 ମିନିଟ୍ରେ ଆମ ମ୍ୟାଗି ତୈୟାର। ତାପରେ ସେଣିକି ଚିରକୁଟମାନଙ୍କୁ ଟିକେ ବାଙ୍କି ଦେଇ ସାରିଲା ପରେ ସେଣିକି ମୁଁ ପୁରା କଢ଼ା ସହ ଉଠାଇ ଧରିକି ପଳେଇ ଆସିଲି ଘରକୁ। ତାପରେ ସେଣିକି ତ ମୁଁ ଲାଗି ପଡ଼ିଲି ଖାଇବାରେ। ଯଦି ଆପଣମାନେ ବି ଚାହୁଁଛନ୍ତି ଆମର ଏମିତିକା ଡେଲି ବ୍ଲଗ୍ ଦେଖିବା ପାଇଁ, ତାହେଲେ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜୁହାର, ଦେଖା ହେବା ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ।